बहुत बढ़िया है माछ तरकारी। मणि भाई नमस्कार। सार सहित बाहर माछ किणा आम बर्तमान ढेंकानाल माछ मार्केट अच्छु आम गोटे 700 ग्राम माछ नहीं देसी माछटा आमर बर्तमान कटा हो कटा सरला आम माछ को लेकिन धोइबा भल भाव धोइबा धोईकी माछ भाजिकी जनता माछ पीस माछ को भल भाव काटी छड़े नथिले ना काटी छड़ा नहीं तो मोटा छड़ा ना भल छड़े धोई दबा माछ भल भाव धुआ गला लुण हलदी पड़ किसी पकड़ा हाफ चामच कम कारण आगे मसला भी पड़े टे लुण भी हाफ चामच कम पड़ला हल्का टे सोरिष तेल पड़ो माछ को भल भाव गोली दबा गोलेदवा हलदी पकई भल भाव गोली दबा एटा हमें कौन करिया माछर माछ मसला झोल माछ मसला झोल मीडियम साइज 4टी आलू नहीं चाहिए चारिटा आलू नहीं हाँ बर्तमान आलू काटिबा नहीं कि आलू काटिबा अच्छा आलू काटी सारी भल परिष्कार पानी रे धोई दबा आलू कला पड़ जिउ नहीं कि अदा रसुन पियाज 4टी नहीं चाहिए अदा 2 खंड 2 पीस रसुन 5 पीस पियाज बसले पचस्तरी ml आम ने 75 ml तेल तेल गरम हो तेल तातीगला भल भाव तेल न तातिले माछ लगे आम कम तेल करा तेणुक आम सब्जी को चारि पाख कम तेल साइड होगा माछ ए आम उल्टे देले आम माछ को काट दबा
ଘୋଡ଼େଇ ଦେବା ନାଇଁ ଅଦା ଚୁନ ଚୁନ କରିକି ଅଦାକୁ କାଟିଦେବା। ମାଛ ବି ଆମର ଦେଇ ଆସିଲାଣି ନା କାଣ୍ଡ ଆଉ ନାଜକୁ କାଟିଦେବା ନା। ସେଇ ତେଲରେ ଏବେ ଆଳୁ ଭାଜିଦେବା। ତଳ ଅଂଶଟା ବେଶୀ ପଡ଼ିଯିବ। ଆଳୁ ହେଇଗଲା ଆଳୁ କାଟିଦେବା ଏବେ। ଷ୍ଟାର୍ଟ କରିବା। ଭଲ ଭାବରେ ଚୋପାକୁ ବାହାର କରିବା। 75 ଗ୍ରାମ ରସୁଣ ନିଆଯାଇଥିଲା। ଅଦା 50 ଗ୍ରାମ, ରସୁଣ 75 ଗ୍ରାମ, ପିଆଜ 200 ଗ୍ରାମ, ମାଛ 700। ଆମେ ନେଇଛୁ ସୋଲ୍ ଫ୍ଲେଭରର ସବଜି ମସଲା 1 ଚାମଚ, 1 ଚାମଚ। ଚିଲି ପାଉଡରର ଛୋଟ ଟିସ୍ପୁନର 1 ଚାମଚ, ଆମେ ନେଇଛୁ ସୋଲ୍ ଫ୍ଲେଭରର ଚିଲି ପାଉଡର। କିଛି ଢାଳି ତାକୁ ମିଳେଇବା। ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। 15 ମିନିଟ୍ ମିନିମମ୍ ବତୁରେଇ ଦେବା। ଯାଇକି ରହିବ। ବତୁରିକି ରହିବ। ନେଇଛୁ ଲଙ୍କା ଆଉ ଜିରା 1/2 ଚାମଚ, ପିଆଜ ଟିକେ ଜିରା ସାଙ୍ଗେ ଛେଚା ହବ। ଆଉ ରସୁଣ ଛେଚିବା। ଅଦାକୁ ଦେଇଦେବା। ଛେଚା ମସଲା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପିଆଜ କାଟିବା। ପିଆଜକୁ ବର୍ତ୍ତମାନ ଚୋପା ଛଡ଼େଇବା। ଚୋପା ଛଡ଼େଇକି କାଟିବା। ଚୋପା ଛଡ଼େଇ ଛାଡ଼ିଲା ପରେ କାଟିବା। ପିଆଜକୁ ପୁରା ସରୁ ସରୁ ସିଲେଇ ଭଳିଆ କରି କାଟିବ। ପୁରା ପତଳା ପତଳା କାଟିବା। ପୁରା ପତଳା ପତଳା କଟାଯିବ। ଦଳିବା। ଏପରି ପିଆଜର ପାଖୁଡ଼ା ଭଳି ହେଇଯିବ। ଏମିତି ପିଆଜ ଗୁଡ଼ା ସବୁ ଖୋଲିଯିବ ଆଉ। ଆଚ୍ଛା। କିଛି ତେଲ ନେବା। ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି, ତାପରେ ଲଙ୍କା, ଗୋଟା କଞ୍ଚା ଲଙ୍କା ଲଙ୍କା। ଗୋଟେ ହଁ। ପକାଇବା। ଏବେ ପିଆଜ ପକେଇବା। ପିଆଜକୁ ଛାଡ଼ି ତେଲ ସହିତ ତାକୁ ଗୋଳେଇବା। ଲୁଣ ପକାଇବା। ହଁ। ପିଆଜଟା ସହଜରେ ସିଝିଯିବ, ମଉଳିଯିବ। ଏବେ ଆମେ ଲୁଣ ପକେଇ ଗୋଳେଇଲେ ଗୋଟେ ଆଉ କିଛି ଧନିଆ ପତ୍ର।
पूरा छोट छोट करी चिप्स टाइप रो काट देबा धोई की काटिबा पूरा चुन चुन करके रखिए पूरा छोट छोट पीस करी काट देबा पीस करिए प्याज मोड़ी वाला अरे हल्दी गुंड पकेगा हल्दी गुंड हाफ चामच को कम एटा हमर जतो भल हल्दी गुंड अछि एतमे हम हाफ चामच रो कम नउछ सोल रो हल्दी गुंड सोल मसला रो हाफ चामच को कम पकेगा तो धीरे धीरे बढ़िया मसला प्याज से इसीलिए अदा रसुण कंचा लंका जीरा पेस्ट ହେଇଥିବା ପକେଇବା ଏବେ ଲୁଣ ପକେଇବା ହାଫ ଚାମଚ ମସଲା ସହିତ ଗୋଳେଇବା ଲଙ୍କା ପାଉଡର ସୋଲ ଲଙ୍କା ପାଉଡର ସବ୍ଜି ମସଲା ଗୋଳା ହେଇକିରି ଥିଲା ସେଟା ଏବେ ଦବା ସେଟାକୁ ଏବେ ମସଲା ଅଦା ରସୁଣ ପେଷ୍ଟରେ ଛାଡ଼ିବା ଏବେ ଟମାଟର ପକେଇବା ଏବେ ଟମାଟୋକୁ ଛାଡ଼ିଦେବା ଡାଇରେକ୍ଟ ତା ସାଙ୍ଗରେ ଧନିଆ ପତ୍ର ଅଧା କଟା କିଛି ପକେଇବା ଅଦା ପକେଇବା ଅଧା ପକେଇବା ଦୁଇଟା ଧନିଆ ପତ୍ରରୁ ଗୋଟେ ଧନିଆ ପତ୍ର ଅନୁପାତରେ ଟିକେ ପାଣି ଦେବା ପାଣି ଦେଇକି କଷିବା ମସଲା ହେଇଗଲା ଏବେ ଆମେ ଆଳୁ ପକେଇବା ଏବେ ଆଳୁ ଆମେ ଛାଡ଼ିବା ଏବେ ପୁଣି ଟିକେ ଗୋଳେଇ ଦେବା ମସଲା ଟିକେ ଗୋଳେଇ ଦେବା ଟିକେ ହାଲକା ପାଣି ଏବେ କିଛି ସମୟ ଛାଡ଼ିଦେବା ଆଳୁ ସିଝିବ ଆଳୁ ସିଝିଗଲେ ମାଛ ପକେଇବା ଆଳୁ ସିଝି ସାରିଲା ପରେ ମାଛ ପକେଇବା ହେଇଯାଇଛି ମାଛକୁ ଆମେ ଛାଡ଼ିବା ଆମେ ଯୋଉ ମାଛ ରଖିଥିଲେ ଭାଜିକି ତାକୁ ବର୍ତ୍ତମାନ ଦେଇଦେଲେ ନାଇଁ ଏବେ ଧନିଆ ପତ୍ର ପକେଇଦେଲେ ଧନିଆ ପତ୍ର ଛିଞ୍ଚିଦେବା ବର୍ତ୍ତମାନ ଧୀର ଜାଳରେ କେତେ ସମୟ ଛାଡ଼ିବେ ସେ ଧୀର ଜାଳରେ 5 ମିନିଟ୍ ଯାଏଁ ଛାଡ଼ିବା मेसरे खाइबा NPSTL mess Narvaram Power Industries Private Limited ढेंकानाल रो Narvaram mess नगराम मेसरे जेमे माछ तरकारी और भात खाइबा तार हमर माछ तरकारी करछी के माछ केमती हेची बहुत बढ़िया हेची माछ ଆପଣ ବି କରି ବନାନ୍ତୁ ବନେଇ ଖାଇକି ଟେଷ୍ଟ କରନ୍ତୁ ଆପଣ
ଏମିତି କିଛି ଭଲ ରେସିପି ଜାଣିଛନ୍ତି ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ତାହା ସୁଟ୍ କରିବୁ ଏବଂ ଦର୍ଶକଙ୍କୁ ଦେଖୁ। ରହୁଛୁ, ଜୟ ଜଗନ୍ନାଥ।